ଏଇ ସମ୍ବଲପୁରରେ ଯୋଉ ଆନ୍ଦୋଳନ ଚାଲିଛି, ସୁପ୍ରିମକୋର୍ଟଙ୍କର ଗୋଟେ କଡ଼ା କଡ଼ା ତାଗିଦ କରିଛନ୍ତି ତୁରନ୍ତ ସୁପ୍ରିମକୋର୍ଟ। ଏବଂ ମୋ ମତ, ଏ ଲୟର୍ସ ଆନ୍ଦୋଳନ ଉପରେ ମୋ ମତ, ଭାରତ ସରକାର, ସୁପ୍ରିମକୋର୍ଟ, ଓଡ଼ିଶା ସରକାର, ହାଇକୋର୍ଟ ତୁରନ୍ତ ପଶ୍ଚିମାଞ୍ଚଳରେ ଗୋଟେ ହାଇକୋର୍ଟ ବେଞ୍ଚ କରିଦେଉ ଏବଂ ଭୁବନେଶ୍ୱର ଗୋଟେ କରିଦେଉ। ସବୁ ଅଫିସରମାନେ ଦୈନନ୍ଦିନ ଯିବା ଦ୍ୱାରା ବହୁତ କାମ ମାନେ କ୍ଷତି ହେଉଛି, ରାଜ୍ୟ ବିକାଶରେ ଆଞ୍ଚ ଆସୁଛି। ଖର୍ଚ୍ଚ ଯେତେ ନୁହଁ, ଅଫିସରମାନେ ଏନଗେଜ୍ ରହିଛନ୍ତି, ଗୋଟେ ଗୋଟେ ଦିନ ପଳାଉଛି। ତେଣୁକରି ଭୁବନେଶ୍ୱର ଗୋଟେ ବ୍ରାଞ୍ଚ ହେଉ, ସମ୍ବଲପୁର ଗୋଟେ କରିଦିଆଯାଉ, ଜମା ଆଲୋଚନା କରି ସମାଧାନ କରିଦିଅ। ବେଶୀ ଆନ୍ଦୋଳନକୁ ନ ଉଠାଇବା ପାଇଁ ବାର୍ ଆସୋସିଏସନ୍ ଭାଇମାନଙ୍କୁ ଅନୁରୋଧ, ସୁପ୍ରିମକୋର୍ଟକୁ ଅନୁରୋଧ, ହାଇକୋର୍ଟକୁ ଅନୁରୋଧ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଅନୁରୋଧ, ଆକୁ କାଲି ପରଦିନ ଭିତରେ ଛିଣ୍ଡେଇ ଦିଅ ନିହାତି। ଲୋକ 30-40 ବର୍ଷ ହେଲା ମରିଯାଉଛନ୍ତି ପଶ୍ଚିମାଞ୍ଚଳରୁ, ଦୌଡ଼ି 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 ଖର୍ଚ୍ଚାନ୍ତ ହେଉଛନ୍ତି। ଏଠି କ'ଣ କମ୍ ପଇସା ଯାଉଛି, ବରବାଦ ହେଉଛି। ଏ କର୍ମଚାରୀମାନେ ସେ ଦିନେ ଦିନେ ରହିଯାଉଛନ୍ତି, ଡେଭଲପମେଣ୍ଟ ବନ୍ଦ ହେଇଯାଉଛି। ତେଣୁ ନିହାତି ଦେବା ଦରକାର ଦୁଇଟା ବ୍ରାଞ୍ଚ, ଗୋଟେ ସେଠି ଯେଉଁ ହାଇକୋର୍ଟ ବେଞ୍ଚ ଏଥିପାଇଁ, ସମସ୍ତେ କହୁଛନ୍ତି ନିଜ ନିଜ ଅଞ୍ଚଳରେ କରିବା ପାଇଁ। ନାଇଁ ନାଇଁ, ଯୋଡ଼ାଏ ଗୋଟେ ପଶ୍ଚିମାଞ୍ଚଳ, ଗୋଟେ ଭୁବନେଶ୍ୱରରେ, ଆଉ ବେଶୀ ଗୁଡ଼ା ମାତିବା ଉଚିତ ନୁହଁ। ଯୋଡ଼େ ବ୍ରାଞ୍ଚ ହେଇଗଲେ ଓଡ଼ିଶା ଠିକ୍ ଚାଲିବ।